जगन्नाथ गोटे नुआ ब्लॉग रे आपन मन को स्वागत। आज आम अच्छे तालसारी सी बीच रे। तालसारी सी बीच बालेश्वर डिस्ट्रिक्ट रो भोगराई ब्लॉक रो चंदनेश्वर ठू 3 किलोमीटर डिस्टेंस रे सी बीच टी अवस्थित। एठिकार विशेषत्व होची नाली कंकड़ा। ये प्रतिदिन 2000 पाखापाखी बोट बोट फिशिंग करने जाती मरी बाहर को सप्लाय करते। आ समुद्र कूल में विभिन्न प्रकार उपकरण सब हाथ या जिनस देखा मिले। आठ रही बांथ निवास अच्छी जी मैंने आठ रहीपर आई बहुत बढ़िया जगह आपण मानक भल लगे। आज ब्लॉगटी जदि आज ब्लॉग भल लगी है तेज लाइक शेयर सब्सक्राइब करने सहित कमेंट कर चढ़े डेरी नक चल देखा आज ब्लॉग। तालसारी बीच दुकान गुड़ा बीच रे कैप चश्मा आई ड्राई फ्रुट सब लेस कुरकुरे बिस्किट मिक्सचर कोल्ड ड्रिंक्स ये सब जिस जो पर्यटक आसवे से मैंने जहाँ दरकार हम लसी चा कॉफी ये सब प्रतिदिन क्विंटल क्विंटल माछ सप्लाय हुए बाहर कारण समुद्र माछ ढेर धरा जाए। आठिकार सब देखुए चीनामाटी जिनस बहुत शस्तार 10 टकर आरंभ कर 100 टका भितर बहुत बढ़िया बढ़िया जिनस मिले। ये शंख या माली पिला गाड़ी खेलना गाड़ी ये सब जिनस बहुत चिप रेट्रे मिले। बहुत सुंदर सुंदर कारुकार्य जिनस 10 टका 20 टका आप देखुए जो मार्बल रो बेलना पेड़ी मात्र 100 टका 150 टका बोधे आठ रु सस्ता आठ के मिलना 100 150 टका ये फिनिशिंग आते सुंदर जिनस सब मार्बल रवल तालसारी बीच रे देखिए आप गली माछ देखुच केते माछ ना से माछ पड़ी आते माछ तो पकई माछ गोदाम सब माछ गुड़ा सब सप्लाई हो बाहर ट्रक ट्रक माछ सप्लाई हुए कि दुटा टाइम रे बहुत माछ सप्लाई हुए भेराइट माछ समुद्र माछ जेहेतु दिन 12टा है तथापि भी बहुत गुड़े माछ दुई तीन गाड़ी माछ अच्छे के जी ना के जी तो ना पूरा बोधे कौन कौ हिसाब से बिक्री कर के जी हिसाब से के जी कौन के तथापि के आज के जी मैंने ये माछ गुड़ा आम जो 300 400 टका किठू आमर 30 टका 35 टका माछ बहुत बढ़िया तालसारी बिल बीच माछ तो आम देखिले इपटे सब माछ जेठी रहा आम ए बीच रड़क टे देखा समुद्र आड़ को जी देखु कितने बढ़िया बढ़िया मुक्ता माल सब बहुत कम रेट सब मिलू आ पिला खेलना गाड़ी सुविधा रही रिमोट गाड़ी पिला चलेबे शंख मार्बल चीनामाटी सब सुंदर सुंदर कारुकार्य जिनस सब बहुत शस्तार मिले। ये सब दीप गुड़ा 10 टका 20 टका बाउल गुड़ा सब
10 ଟଙ୍କାରେ ଆଉ ଶଙ୍ଖ ଜିନିଷ ବି ବହୁତ ଶସ୍ତାରେ ଏଇ ତାଳସାରି ବିଚ୍ରୁ ଦେଖିବେ ଦେଖନ୍ତୁ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ ଆଉ କିଣିବା ପାଇଁ ମଧ୍ୟ ବହୁତ କମ୍ ରେଟ୍ରେ ମିଳିବ ଏବେ ଚାଲନ୍ତୁ ଯିବା ଆମେ ଟିକେ ବିଚ୍ ଆଡ଼କୁ ସମୁଦ୍ର କୂଳକୁ ଟିକେ ଯାଇ ଟିକେ ବୁଲାବୁଲି କରିବା ଆଉ ସବୁ କ'ଣ କ'ଣ ରହିଛି ଟିକେ ଦେଖିବା ଭଲ ଲାଗିବ ସମୁଦ୍ର ପାଣି ସହିତ ଟିକେ ଗାଧୁଆ ପାଧୁଆ ମଧ୍ୟ କରିବା ବହୁତ ପର୍ଯ୍ୟଟକ ଏଠିକି ଆସନ୍ତି ୱେଷ୍ଟ ବେଙ୍ଗଲରୁ ଓଡ଼ିଶାରୁ ବିଭିନ୍ନ ଜାଗାରୁ ସବୁ ଲୋକମାନେ ଏଠିକି ଆସନ୍ତି ଆଉ ଏଠୁ ମୁଖ୍ୟତଃ ମାଛ ଧରିବା କାମଟା ଏଇଠି ହେଇଥାଏ ବିଚ୍ର ଉପରୁ ତଳକୁ ଖସିବା ପାଇଁ ପାଖାପାଖି 20 ଫୁଟ ଖଣ୍ଡେ ଷ୍ଟେପ୍ରେ ତଳକୁ ଖସିବାକୁ ପଡ଼ିବ କାରଣ ଜୁଆର ଟାଇମ୍ରେ ସବୁ ବୁଡ଼ିଯାଏ ପାଣି ବହୁତ ଉପରକୁ ଉଠେ ଆମେ ଚାଲୁ ଏବେ ସମୁଦ୍ର କୂଳ ଆଡ଼େ ବାଲି ଓଦା ବାଲିରେ ଚାଲିବା ପାଇଁ ବହୁତ ହି ମଜା ଲାଗୁଛି ଖରା ହେଇଛି ଯଦିଓ କିନ୍ତୁ ମଜା ଲାଗୁଛି ଚାଲିଯିବାକୁ ଆଉ ବୁଲି ଦେଖିବାକୁ ସମୁଦ୍ର ପାଖରୁ ହଁ ପାଖାପାଖି 500 ମିଟର ଖଣ୍ଡେ ଆସିଲେ ଆମେ ପାଣି ପାଖକୁ ପହଞ୍ଚିଲୁ କାରଣ ଛାଡ଼ ଟାଇମ୍ ଥିଲା ଏ ମାଛ ଡଡ଼ା ରଙ୍ଗା ସବୁ ହେଉଛି ଅଛି ସବୁ ଫିସିଂ କରିବା ପାଇଁ ଏମାନେ ସବୁ ଯାଆନ୍ତି 12 ଘଣ୍ଟା 13 ଘଣ୍ଟା ଫିସିଂ କରି ମାଛ ଧରିକି ପୁଣି ଫେରନ୍ତି ଭାଇ ମାଛ ସବୁ କ'ଣ ପଡ଼ିଛି କେତେ ମାଛ ପଡ଼ିଛି 2 କୁଇଣ୍ଟାଲ 3 କୁଇଣ୍ଟାଲ ହବ କେତେବେଳେ ଯାଇଥିଲେ ଏଇ ରାତି 3 ବେଳେ ଯାଇଥିଲୁ ଆଉ ହଉ ମାଛ ଜାଲ ଝାଡୁଛନ୍ତି ଭାଇମାନେ କେତେ ତାଙ୍କର ନିତିଦିନିଆ କାମ ସେମାନେ ବାହାରି ଯିବେ 2-3 ଘଣ୍ଟାର ଜର୍ଣ୍ଣିଂ କରିବେ 15-20 କିଲୋମିଟର ସମୁଦ୍ର ଭିତରକୁ ଯାଇ ମାଛ ଧରି ପୁଣି ଫେରିବେ ଏଇ ସମୁଦ୍ର କୂଳେ କୂଳେ ବହୁତ ଗୁଡ଼ିଏ ଝାଉଁ ବଣ ଦେଖୁଥିବେ ଏସବୁ ଝାଉଁ ବଣ ଆଉ ପାଣିକୁ ରୋକିବା ପାଇଁ ମାଟି ଧୋଇବାକୁ ରୋକିବା ପାଇଁ ଝାଉଁ ବଣ ସବୁ ଅଛି ପଥର ମଧ୍ୟ ପଡ଼ିଛି କିନ୍ତୁ ଯଦି ଆମେ ଦେଖିବା ୱେଷ୍ଟ ବେଙ୍ଗଲର ଟୁରିଜିମ୍ ବହୁତ ବଢ଼ିଆ ଡେଭଲପମେଣ୍ଟ କରିଛି କାରଣ ଏଇଟା ବର୍ଡର୍ ଏରିଆ ସେଇ ତୁଳନାରେ ଆମ ଓଡ଼ିଶାର ଟୁରିଜିମ୍ ବିଶେଷ କିଛି ଏ ପାଇଁ କରିନାହିଁ ୱେଷ୍ଟ ବେଙ୍ଗଲରେ ଯେତେ ସାଜସଜା ହେଇଛି ଲୋକମାନଙ୍କୁ ଯେତେ ଆକୃଷ୍ଟ କରିବା ପାଇଁ ଟୁରିଷ୍ଟମାନଙ୍କୁ ଯେତେ ସୁନ୍ଦର ପଦକ୍ଷେପ ନିଆହେଇଛି ସେଇ ତୁଳନାରେ ଆମ ଓଡ଼ିଶାରେ ବିଶେଷ କିଛି କରାଯାଇନି କିନ୍ତୁ ଦେଖିବାକୁ ଗଲେ ଓଡ଼ିଶାରେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଏବଂ ମାଛ ଧରା ଡଙ୍ଗା ସବୁ ଅଛି ଲୋକମାନେ ଆସି ବୋଟ୍ରେ ବୁଲି ଭିତରେ ଦେଖିପାରିବେ ଏସବୁ ସୁବିଧା ଥିଲେ ବି ଆମ ଟୁରିଜିମ୍ ତରଫରୁ ସେମିତି କିଛି ପଦକ୍ଷେପ ନିଆଯାଏନି ଯଦି ନିଆଯାଆନ୍ତା ତେବେ ବହୁତ ହି ଆଗ୍ରହରୁ ଲୋକମାନେ ଏଇ ତାଳସାରି ବିଚ୍କୁ ଆସନ୍ତେ ଆଉ ଉପଭୋଗ କରନ୍ତେ ଆଦ୍ୱାରା ଆମ ଓଡ଼ିଶାର ଅର୍ଥନୀତିର ବିକାଶ ହେବା ସହିତ ଆମ ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ବିକାଶ ହୋଇପାରନ୍ତା ଏଥିପ୍ରତି ଆମ ସରକାର ଯଦି ଧ୍ୟାନ ଦିଅନ୍ତେ ଆହୁରି ଭଲ ହୋଇପାରନ୍ତା ଏ ଗେଲି ଆମର ପାଣିରେ ବାଲିରେ କିଛି ଗୋଟେ ଚିତ୍ର ବନେଇବାକୁ ଚେଷ୍ଟା କରୁଛି ତାକୁ ବହୁତ ମଜା ଲାଗୁଛି ଛୋଟ ଥିଲାବେଳେ ସମୁଦ୍ର କୂଳକୁ ଆସିଛି ଟିକେ ବଡ଼ ହେଲାଣି ବର୍ତ୍ତମାନ ଗାଧୋଇବ ବୋଲି ଖାଲି ବ୍ୟସ୍ତ ହେଉଛି ପାଣିକୁ ଯିବ ବୋଲି ବ୍ୟସ୍ତ ହେଉଛି ଡରୁଛି ଯଦିଓ କିନ୍ତୁ ବହୁତ ଏନ୍ଜୟ କରୁଛି ହାର୍ଟ ଚିତ୍ର କରୁଛି
बहुत समय धरिकी से समुद्र भितर माछ धरिया काम थिले एन्जॉय करुछन्दि। ଏଠି ବୋଟିଂର ମଧ୍ୟ ସୁବିଧା ରହିଛି, ଆପଣ ବୋଟ୍ରେ ଯାଇପାରିବେ 2-3 କିଲୋମିଟର ଭିତରକୁ ନାଲି କଙ୍କଡ଼ା ଦେଖିବା ପାଇଁ, ଏବଂ ସମୁଦ୍ରରେ ବୋଟ୍ରେ ବୁଲିବାର ଗୋଟିଏ ନିଆରା ମଜା ମଧ୍ୟ ଆପଣ ନେଇପାରିବେ। ଥରେ କେବେ ଆସନ୍ତୁ ଏଇ ବିଚ୍କୁ ଏବଂ ତାଳିସାରି ବିଚ୍ର ମଜା ନିଅନ୍ତୁ, ନାଲି କଙ୍କଡ଼ା ଦେଖନ୍ତୁ ଏବଂ ବୋଟ୍ରେ ବୁଲନ୍ତୁ। ସତରେ ଆମ ଓଡ଼ିଶାର ସୌନ୍ଦର୍ଯ୍ୟ ବହୁତ ଉଚ୍ଚମାନର, ଆମେ କିନ୍ତୁ ବହୁତ ଜିନିଷ ତାକୁ ଅଣହେଳା କରିଛନ୍ତି ଆମ ଟୁରିଜିମ୍ ଡିପାର୍ଟମେଣ୍ଟ, ଯେଉଁଥିପାଇଁକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଏ ଦେଖନ୍ତୁ ନାଲି କଙ୍କଡ଼ା ସବୁ ଚାଲି କେମିତି ଚିହ୍ନ ସବୁ କରିଛନ୍ତି, ଛୋଟ ଛୋଟ ମାଟିର ଗୁଳା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥାଏ ତେବେ ଆପଣ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରି ଜଣାଇବେ। ଏପର୍ଯ୍ୟନ୍ତ ରହୁଛି, ଦେଖାବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ, ଆଶା ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍କୁ। ଆଉ ଗୋଟେ ବ୍ଲଗ୍ ଅପେକ୍ଷାରେ ଭଲ।